Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀରେ କ'ଣ ସବୁ ସାମଗ୍ରୀ ଆବଶ୍ୟକ? କଟା ହେଇଥିବା ଆଳୁ, ବେସନ, ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, ଡାଲଚିନି, ସରୁ ପିଆଜ, ଅଦା, ରସୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ, ଚୁନା ପିଆଜ। ପ୍ରଥମେ ଆମେ ବାଉଲରେ କିଛି ବେସନ ନେଇ ଭାଗ ଅନୁସାରେ ଲୁଣ, କିଛି ଖାଇବା ସୋଢ଼ା, ପାଣି ଭାଗ ଅନୁସାରେ ନେଇ ଭଲ ଭାବେ ମିକ୍ସ କରି ପୁରା ଭଲସେ ମିକ୍ସ କରିବା, ଯେମିତିକି ତା ଦେହରେ କିଛି ଆମର ମୁଣ୍ଡା ଅଂଶ ରହିବ ନାହିଁ। ମୁଁ ଯେଉଁଭଳି ମିକ୍ସ କରୁଛି, ଆପଣ ସେଇଭଳି ମିକ୍ସ କରିବେ। ଯେମିତିକି ଭଲ ଭାବେ ମିକ୍ସ ହେଇଗଲା ପରେ ଆପଣଙ୍କର ବେସନ ଛାଣିବା ପାଇଁ ପ୍ରସ୍ତୁତ ହେଇଯିବ। ସେଇଭଳି ଆପଣ ରେଡ଼ି କରିବେ। ତାହାପରେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କଲେ, କଢ଼ାଇ ବସାଇଲେ, ତେଲ ଏବେ ପକାଇଲେ। ଏବେ ଛୋଟ ଛୋଟ କରି ସୁନ୍ଦର ଭାବେ ବେସନ ଗୁଡ଼ିକୁ ପକାଇଲେ। ବେସନ ପକାଇଲା ପରେ ଆମେ ଦେଖିବା, ଗ୍ୟାସ୍ର ଫ୍ଲେମ୍ କମ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ କମ୍ କରିଦେଲେ, କାରଣ ବେସନର କଡ଼ା ଭାଗ ହେବ ନାହିଁ। ଯଦି ଫ୍ଲେମ୍ ଅଧିକା ରଖିବା, ପୋଡ଼ିଯିବ। ପୋଡ଼ିଲେ ସ୍ୱାଦ ଖରାପ ହେବ। ଏବେ ବେସନ ରେଡ଼ି ହେଇଯାଇଛି। କିଛି ପାତ୍ରରେ ଆମେ ଏବେ ରଖିଦେଇଛେ। କଢ଼ାଇ ବସାଇ ସୋରିଷ ତେଲ ପକାଇଲେ। ସୋରିଷ ତେଲ ପକାଇଲା ପରେ ଜିରା, ଜିରା କେମିତି କଲର୍ ଚେଞ୍ଜ ହେଉଛି, ଡାଲଚିନି, ଲଙ୍କା, ତେଜପତ୍ର, ଚୁନା ପିଆଜ, କଟା ହେଇଥିବା ବିଲାତି, ଏହାକୁ ଭଲ ଭାବେ ଫ୍ରାଏ କରିବା। ଫ୍ରାଏ କରିବା ଯେଉଁଭଳି ଭାବେ ଗୋଲ୍ଡେନ୍ କଲର୍ ନ ହେଇଛି। ଗୋଲ୍ଡେନ୍ କଲର୍ ହେବା ପାଇଁ ଆମେ ଫ୍ରାଏ କରୁଥିବା। ଆପଣମାନେ ବି ଏଇଭଳି ପ୍ରସ୍ତୁତ କରିବେ। ଏଇଭଳି ଭାବରେ ଆମର ମସଲାଟି ଗୋଲ୍ଡେନ୍ କଲର୍ ଆସ୍ତେ ଆସ୍ତେ ହେଉଛି। ଆପଣମାନଙ୍କର ବି ଆମେ ଏବେ ଶିଳରେ ବଟା ହେଇଥିବା ମସଲା, ଜିରା, ଅଦା, ରସୁଣ, ପିଆଜ, ଭଲ ଭାବରେ ଶୁଖିଲା ଲଙ୍କା ଯେଉଁ ବଟା ହେଇ ମସଲା ରେଡ଼ି ହେଇଥିଲା, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଭଲ ଭାବରେ ଆମର ମସଲାକୁ କଷିବା। କଷିଲା ପରେ ଦେଖିବେ, ମସଲାକୁ ଆପଣମାନେ ଏହିଭଳି ଭାବରେ ଢାଙ୍କି ଦେବେ। ଢାଙ୍କି ଦେଲେ ମସଲାର ସ୍ୱାଦ ଭଲ ଭାବରେ ଟିକେ ବାସ୍ନା ଆସେ, ମସଲା ବି ଜଲ୍ଦି ହୁଏ। ମସଲା ଜଲ୍ଦି ହେବାର ଉପାୟଟା ହେଉଛି ଢାଙ୍କି ଦେବା। କିଛି କଟା ହେଇଥିବା ଆଳୁ ମସଲା ଦେହରେ ପକା ହେଲା। ପକା ହେଇକି କିଛି ସମୟ ଏବେ କଷିବା। କଷିଲେ ମସଲା ରେଡ଼ି ହେଇଯିବ। ତା ଭିତରେ ଆଳୁ ବି କଷା ବି ହେଇଯିବ। ଆପଣମାନଙ୍କର ଏଇଟା ସହଜ ଉପାୟ। ଯଦି ଆପଣମାନଙ୍କର ଆଳୁ ସିଝି ନଥାଏ, ମସଲା ସହିତ ଆଳୁ ଟିକେ ପକାଇ କଷିଲେ ତାହା ବି ସିଝିଯିବ। ଆମର ଏବେ ମସଲା ରେଡ଼ି ହେଇଯାଇଛି, ଆଳୁ ବି ରେଡ଼ି ହେଇଯାଇଛି। ତ ଏବେ ପାଣି ଆମେ ଆପଣଙ୍କ ଭାଗ ଅନୁସାରେ ପାଣି ଦେବେ। ମୁଁ ଏବେ ପାଣି ମୋ ଭାଗ ଅନୁସାରେ ମୁଁ ପାଣି ଏବେ ଦେବି। ଏବେ ଆମର ପାଣି ଦିଆ ହେଇଯାଇଛି। ଏବେ ସବୁ ବେସନ ଗୁଡ଼ିକୁ କଡ଼ାଇରେ ପକାଇଲେ। ପକାଇବା ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବେସନ ତଳକୁ ବସି ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ବେସନରେ ଅଧା ସିଝିଛି, ଅଧା ମୁଣ୍ଡା ଅଂଶ ରହିଯାଇଛି। ନହେଲେ ବେସନ ଗୁଡ଼ିକୁ ଖାଇ ହେବ ନାହିଁ। ଏବେ ଆମର ସବୁ ଭିତରକୁ ବେସନ ଗୁଡ଼ିକ ରହିଛି, ଉପରକୁ ଭାସୁନି। ଏବେ ଆମର ଦେଖନ୍ତୁ, ବେସନ ତରକାରୀ ରେଡ଼ି ହେଇଗଲା। ବେସନ ଆଳୁ ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, please like, subscribe and share. Subscribe କରି ବେଲ୍ ଆଇକନ୍ ଦବାଇ ଦେବେ। Thanks for watching.